ଆଜିଠାରୁ ରାଜ୍ୟରେ କୋଭିଡ୍ ମୃତକଙ୍କ ସମ୍ପର୍କୀୟଙ୍କୁ 50,000 ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ରାଶି ପ୍ରଦାନ କରାଯିବ। ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ କଂଗ୍ରେସ କହିଲା, ଯଦି ଫୌଜି ରକ୍ତ ଅଛି ତାହେଲେ ଇସ୍ତଫା ଦେଇ ଆଇନ ପରିସରଭୁକ୍ତ ହୁଅ। ରାସ୍ତା ଉପରେ ଇସ୍ତଫା ଦାବି ମାଗିଲେ ବିଜେପି। ହିମାଚଳ ପ୍ରଦେଶରେ କ୍ଷମତାଶୀଳ ଶାସକ ବିଜେପିକୁ ଜୋରଦାର ଝଟକା, ସବୁ ଆସନ ପୋଛି ନେଲା କଂଗ୍ରେସ। ମମିତା ମେହର ହତ୍ୟା ଘଟଣାରେ କୋର୍ଟରେ ହାଜର ହେଲେ ଗୋବିନ୍ଦ ଓ ସହଯୋଗୀ ରାଧେ। ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରେ ଡବଲ ମର୍ଡର, ଘର ଭିତରେ ପଡ଼ିଛି ମା ଓ ତାଙ୍କ 10 ବର୍ଷର ପୁଅ ମୃତଦେହ, ତଣ୍ଟି ଚିପି ହତ୍ୟା କରିଥିବା ଚର୍ଚ୍ଚା ହେଉଛି। କଂଗ୍ରେସକୁ ବଡ଼ ଝଟକା, ଇସ୍ତଫା ଦେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ। କୁଚିଣ୍ଡା ବିଧାନସଭା ଯୁବ କଂଗ୍ରେସ ସଭାପତିଙ୍କୁ ନିସ୍ତୁକ ମାଡ଼, ଚାରିପଟୁ ଘେରି ପିଟିଲେ ଶାସକ ବିଜେପି ଦଳ। ନିୟମ ମାନି କମ୍ ସମୟ ବାଣ ଫୁଟାଇ ପ୍ରଦୂଷଣ କମ୍ କରିବାକୁ ଚେତାଇଲେ ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ପୁଣି ଅଶାନ୍ତ କାବୁଲ, ହସ୍ପିଟାଲ ପ୍ରବେଶ ପଥରେ ବିସ୍ଫୋରଣ, 19 ମୃତ ଓ 50 ଗୁରୁତର। ୟୁନାଇଟେଡ୍ ନେସନ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ଓ କଳିଙ୍ଗ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସ ମିଳିତ ଭାବେ ସ୍ଥାୟୀ ବିକାଶ ଲକ୍ଷ୍ୟ ପର୍ଯ୍ୟବେଶିତ ଜନଜାତି ଗବେଷଣା କାର୍ଯ୍ୟକ୍ରମ କ୍ୟାରିୟର ମାର୍ଗଦର୍ଶନ ଜରିଆରେ ଜନଜାତି ଛାତ୍ରଛାତ୍ରୀଙ୍କୁ ଦକ୍ଷ କରାଇବେ। ମୈଦାନକୁ ଫେରିବେ ଯୁବରାଜ ସିଂ, ଭିଡ଼ିଓ ସେୟାର କରି ସଙ୍କେତ ଦେଲେ ଷ୍ଟାର ଅଲରାଉଣ୍ଡର ଯୁବରାଜ ସିଂ। ଜେଲରୁ ମୁକୁଳିବା ପରେ ଇନ୍ଷ୍ଟା ଓ ଟ୍ୱିଟର ଆକାଉଣ୍ଟ ଡିଲିଟ୍ କଲେ ରାଜ କୁନ୍ଦ୍ରା। ଦେଶରେ 24 ଘଣ୍ଟାରେ ବାହାରିଲେ 10,000 ଅଧିକ କରୋନା ପଜିଟିଭ, 443 ମୃତ। ବଙ୍ଗୋପସାଗରରେ ଲଘୁଚାପ ବଳୟ ଯୋଗୁଁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମରେ ହାଲକା ବର୍ଷା ହେବ। ଆସନ୍ତା 5 ତାରିଖ ଯାଏ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ କାଁ ଭାଁ ବର୍ଷା ଲାଗିବ ରହିବ ବୋଲି ରାଜ୍ୟ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ବଢ଼ୁଛି ତାଲିବାନ ଶାସନର କ୍ରୂରତା, ପୁଣି ଥରେ ଆରମ୍ଭ ହେଲା ଝିଅମାନଙ୍କୁ ବିକ୍ରି କରିବାର ପରମ୍ପରା। ମହାରାଷ୍ଟ୍ର ମନ୍ତ୍ରୀ ଅଜିତ ପାୱାରଙ୍କ ପାଇଁ ବଢ଼ିଲା ଅଡ଼ୁଆ, 1,000 କୋଟିର ସମ୍ପତ୍ତି ଜବତ କଲା ଆୟକର ବିଭାଗ। ଶ୍ରୀମନ୍ଦିର ପାଇଁ 190 କୋଟିର ବଜେଟକୁ ଅନୁମୋଦନ, ସେଥିରେ ରଥଯାତ୍ରା ଓ ସ୍ନାନଯାତ୍ରା ପାଇଁ 12,72,00,000 ଟଙ୍କା ବ୍ୟୟ ବରାଦ କରାଯାଇଛି। ମଙ୍ଗଳବାର ଦକ୍ଷିଣ ଆଫ୍ରିକା ତା'ର 4ର୍ଥ ମୁକାବିଲାରେ ଶ୍ରୀଲଙ୍କାକୁ 6 ୱିକେଟରେ ପରାସ୍ତ କରିଛି।